କେମିତି ଗାଁ ଗାଁ ବୁଲିକି ଚକୁଳିଆ ପଣ୍ଡା ଭିକ୍ଷା ମାଗୁଛନ୍ତି। ହେଲେ ଚକୁଳିଆ ପଣ୍ଡା ତ ଗାଁ ଗାଁକୁ ବୁଲି ଭିକ୍ଷା ହିଁ ମାଗିଥାନ୍ତି, ହେଲେ ଏଠି ଭୋଟ ଭିକ୍ଷା କରିବା ପାଇଁ ଚକୁଳିଆ ପଣ୍ଡା ବେଶରେ ଆସିଛନ୍ତି। ଯଦି ଆମେ ଦେଖିବା, ଯିଏ ଶ୍ରୀଚରଣ ରହିଛନ୍ତି, ଜଣେ ଆପଣମାନେ ଜାଣିଛନ୍ତି ସେ ଜଣେ ଗାୟକ ଏବଂ ଭଜନ ଗାଇକି ତାଙ୍କର ବେଶ ନାଁ ମଧ୍ୟ ରହିଛି। ତେବେ ଯାହା ଦେଖିବାକୁ ମିଳିଛି, ତାଙ୍କୁ ଆମେ ଅନେକ ସମୟରେ ମଧ୍ୟ ଚକୁଳିଆ ପଣ୍ଡା ଗୀତ ସେ ଗାଉଥିବାର ଦେଖିଛେ ଏବଂ ଚକୁଳିଆ ପଣ୍ଡା ବେଶରେ ସେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ଓହ୍ଲାଇ ଆସିଛନ୍ତି ଏବଂ ନିଆରା ଢଙ୍ଗରେ ସେ ଗାଁକୁ ଗାଁ ବୁଲି ଚକୁଳିଆ ପଣ୍ଡା ବେଶରେ ସେ ତାଙ୍କର ଯାହା ଭିକ୍ଷା ମାଗୁଛନ୍ତି ବା ଭୋଟ ଭିକ୍ଷା ମାଗୁଛନ୍ତି, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଚକୁଳିଆ ପଣ୍ଡା ବେଶରେ, ଯାହା କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ପଞ୍ଚାୟତ ନିର୍ବାଚନକୁ ନେଇକି ଯଦି ଆମେ ଦେଖିବା ବେଶ ସରଗରମ ରହିଛି ପଞ୍ଚାୟତରେ। ତେବେ ଏସବୁ ଭିତରେ ଯିଏ ରହିଛନ୍ତି ଶ୍ରୀଚରଣ ଆଉ ତାଙ୍କ ସାଥୀ ସରଣାବିନ୍ଦ, ସେମାନଙ୍କୁ ଚକୁଳିଆ ପଣ୍ଡା ବେଶରେ ସେମାନେ ଆସିଥିଲେ ଏବଂ ଯାହା ପ୍ରଚାର କରିଥିଲେ ପ୍ରାର୍ଥୀଙ୍କ ପାଇଁ, ଗାଁକୁ ଗାଁ ବୁଲି ଚକୁଳିଆ ପଣ୍ଡା ବେଶରେ ସେ ଯାହା ପ୍ରଚାର କରିଥିଲେ, ତ ଗୋଟେ ଅଭିନବ ଉପାୟରେ ପ୍ରଚାର ଦେଖିବାକୁ ମିଳିଛି। ବର୍ତ୍ତମାନ ଯଦି ଦେଖିବା ତାହେଲେ ପଞ୍ଚାୟତ ନିର୍ବାଚନରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, କେମିତି ଭିନ୍ନ ଭିନ୍ନ ତରିକାରେ ସମସ୍ତେ ଭୋଟରଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏସବୁ ଭିତରେ ଚକୁଳିଆ ପଣ୍ଡା ଗୋଟିଏ ଜିନିଷ ଆମେ ଦେଖୁଛୁ ଯେ ଯଦି ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ବେଳେ ଯେଉଁ ପ୍ରଚାର ହେଉଛି, ତା ଭିତରେ ବହୁତ ଆମର ପାରମ୍ପରିକ ଜିନିଷ ବି ସାମ୍ନାକୁ ଆସୁଛି। କେଉଁଠି କେନ୍ଦ୍ରା ବାଜୁଛି, କେଉଁଠି ଶଙ୍ଖ ହୁଳୁହୁଳି ଘଣ୍ଟ ବାଜୁଛି, ତ କେତେ ଅନେକ ଗୁଡ଼ିଏ ପାରମ୍ପରିକ ଜିନିଷକୁ ଏ ପ୍ରଚାର ସମୟରେ ଆମେ ଦେଖିବାକୁ ପାଉଛୁ। ତେବେ ଆସନ୍ତୁ ଏନେଇ କ'ଣ କହୁଛନ୍ତି ବା ପ୍ରତିକ୍ରିୟା କ'ଣ ଆସୁଛି ଶୁଣିନେବା। ଅନେକ ସମୟରେ ଦେଖାଯାଉଛି ଭୋଟର ଭାଇମାନେ ଟଙ୍କା ବଦଳରେ ନିଜର ମତ ବିକ୍ରି କରୁଛନ୍ତି, ମତ ମାଂସର ମୋହରେ ନିଜ ସ୍ୱାଭିମାନ, ନିଜ ପରିଚୟ, ନିଜ ପରିଚିତି, ନିଜ ଖ୍ୟାତି ଏସବୁକୁ ଭୁଲି ଯାଉଛନ୍ତି। ମନେ ରଖିବେ, ଆପଣ ଥରେ ଭୋଟ ଦେବେ, 5 ବର୍ଷ ପାଇଁ ପ୍ରତିନିଧି ତିଆରି କରିବେ।